ପୁରୁଣା ଭୁବନେଶ୍ୱର ବଡ଼ଦାଣ୍ଡରେ ରହିଛି ଭାଗବତ ସାହୁଙ୍କ ଭାରତ ପ୍ରସିଦ୍ଧ କୋରା ଓ ଖଇ ଦୋକାନ। ତାଙ୍କ ଜେଜେବାପା ବୈୟା ସାହୁଙ୍କ ନାଁରେ ନାମିତ ଏହି ଦୋକାନରେ ରହିଛି ଖ୍ୟାତି ସାଙ୍ଗକୁ ବିଶ୍ୱସନୀୟତା। ବୈୟା ସାହୁ, ତାଙ୍କ ପୁଅ ରାମଚନ୍ଦ୍ର ସାହୁ ଓ ଭାଗବତ ସାହୁ ଆଦିଙ୍କ ପାଞ୍ଚ ପିଢ଼ି ଏହି ବ୍ୟବସାୟକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଛନ୍ତି। ବୈୟା କୋରାଖଇ କହିଲେ ଲୋକେ ତିନିମୁଣ୍ଡିଆ ଛକର ଅନତି ଦୂରରେ ଥିବା ଏହି ଦୋକାନଟିକୁ ଚିହ୍ନାଇଥାନ୍ତି। 300 ବର୍ଷ ଧରି ଏଠାରେ ସ୍ୱତନ୍ତ୍ର ପାଗରେ ତିଆରି ହେଉଛି କୋରା ଆଉ ଖଇ। ଗୁଡ଼, ନଡ଼ିଆ, କାଜୁ, ଖଇ ଓ ଖାଣ୍ଟି ଗୁଆ ଘିଅର ଝୁଙ୍କ ଦେଇ ପ୍ରସ୍ତୁତ ଏହି ଖଇ ଦେଶର ସୀମା ଡେଇଁ ବିଦେଶରେ ପହଞ୍ଚିଛି। ପିତ୍ତଳ ହାଣ୍ଡିରେ ସ୍ୱତନ୍ତ୍ର ପାଗରେ ପ୍ରସ୍ତୁତ ଏହି ଭୋଗ ଯିଏ ଥରେ ଚାଖିଛି ସେ ପାଞ୍ଚଥର ଆସି ନେଇଛନ୍ତି ବୋଲି କହିଛନ୍ତି ଦୋକାନୀ। ଜାଣିଥିବା ଲୋକ କବାଟ ବାଡ଼େଇ ନେଉଥିବା ବେଳେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଗଣେଶ ପୂଜା ଓ ବିଶ୍ୱକର୍ମା ପୂଜାରେ ଅଧିକ ଚାହିଦା ଥିବା କହନ୍ତି ବର୍ତ୍ତମାନର ମାଲିକ ଭାଗବତ ସାହୁ। ବିଗତ 9 ବର୍ଷ ଧରି ଏଠାରେ କାମ କରୁଥିବା ପ୍ରଭାକର ବେହେରା କହନ୍ତି, ପ୍ରଥମେ ଗୁଡ଼ ଓ ନଡ଼ିଆରେ ପାଗ କରାଯାଏ, ସେଥିରେ କାଜୁକୁ ଭଜାଯାଏ, ପରେ ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଳଚିନି ଗୁଣ୍ଡ ସହିତ ଲିଆ ମିଶାଇ ଘଣ୍ଟାଯାଏ। ଶୁଖିଗଲା ପରେ ଶେଷରେ ଗୁଆ ଘିଅ ଛିଞ୍ଚି ପ୍ୟାକେଟ୍ ପ୍ରସ୍ତୁତ ହୁଏ ଏବଂ ବିକ୍ରି ପାଇଁ କାଉଣ୍ଟରକୁ ଯାଇଥାଏ। ଆମର ଗୋଟେ କଳିଙ୍ଗ ସଂସ୍ଥା ବାଧିରେ ବାଧ୍ୟ, କାହିଁକିନା ରାତି ପାଇଲେ ଆମ ପାଖକୁ ଲୋକ ଆସିବେ ଯେ ଆମକୁ ରାତି କବାଟ ବାଡ଼େଇକି ନିଅନ୍ତୁ ଆଜ୍ଞା। ଗଣେଶ ପୂଜା, ବିଶ୍ୱକର୍ମା, ଦଶହରା, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଏମିତି ସବୁ ଟାଇପ୍ର ଏଇଟା ହଁ ଏଇଟା ବାହାର ଥ୍ରୁ ଆଉଟ୍ ୱାର୍ଲଡ଼, ପୃଥିବୀର ସବୁ ଜାଗାକୁ ଯାଏ। ସେତେବେଳେ ରେଟ୍ ଥିଲା, ସେତେବେଳେ ତ 5-10 ଟଙ୍କା ରେଟ୍ ଥିଲା, ଅବିକା 220-300 ପହଞ୍ଚିଲି। ଆଗ ନଡ଼ିଆ ପଡ଼ୁଛି, ତା'ପରେ ଗୁଡ଼, ତା'ପରେ ମେଲ୍ଟ ଘଣ୍ଟା ହେଉଛି, ଘଣ୍ଟା ହେଲା ପରେ ପାଗ ଉଠୁଛି, କାଜୁ ପଡ଼ୁଛି, କାଜୁ ପଡ଼ିଲା ପରେ ଉଠିବା ହେଉଛି, ଲିଆ ପୋଡ଼ି ଘଣ୍ଟା ହେଉଛି ଆଉ, ତା'ପରେ ଦେଶୀ ଘିଅ ପଡ଼ୁଛି ଲାଷ୍ଟ ଶୁଖିଲା ପରେ, ଫାଷ୍ଟଫୁଡ୍ ଜମାନାରେ ତିଷ୍ଠି ରହିଛି ପାରମ୍ପରିକ ବ୍ୟଞ୍ଜନ। ଏହାର ସଦ୍ୟତମ ଉଦାହରଣ ହେଉଛି ବୈୟା କୋରା ଆଉ ଖଇ ଦୋକାନ। ଏହି କୋରା ଖଇର ଅଛନ୍ତି ରାଜ୍ୟସାରା ଗ୍ରାହକ, ଯେଉଁମାନେ ଖୋଜି ଖୋଜି ଏଠାକୁ ଆସି ଏସବୁ ସଂଗ୍ରହ କରି ନିଅନ୍ତି। ଏହି ଖଇ ଦୋକାନଟି ବହୁ ପୁରୁଣା, ଦୋକାନର ବୟସ ଭଳି ରହିଆସିଛି ଏହାର ବ୍ରାଣ୍ଡ ଭାଲ୍ୟୁ। ନିଜ ପିତାଙ୍କ ଭଳି ଭାଗବତ ସାହୁ ମଧ୍ୟ ଖଇ ଓ କୋରାର ସମାନ ସ୍ୱାଦ ଓ ଗୁଣ ବଜାୟ ରଖିଛନ୍ତି। 5 ପିଢ଼ି ପରେ ବି ଅତୁଟ ରହିଛି ଗ୍ରାହକଙ୍କ ଗ୍ରହଣୀୟତା, ଏହାର ସ୍ୱାଦ ବଢ଼ିଆ। ପୁରୁଣା ଭୁବନେଶ୍ୱର ଯେବେ ଆସୁଛୁ ଏଠାରେ ଭୋଗ ନିଶ୍ଚିତ ନେଉଛୁ ବୋଲି କହନ୍ତି କିଛି ଗ୍ରାହକ। ଗ୍ରାହକଙ୍କ ଇଚ୍ଛା ଓ ପସନ୍ଦ ଅନୁଯାୟୀ ଏଠାରେ ପ୍ରସ୍ତୁତ ହୋଇ ବିକ୍ରି ହେଉଛି ଆରିସା, ମିଠା ଫେଣି, ଡାଲି ଗଜା ଓ ଗୁଡ଼ ତିଆରି ରାଶି ଗଜା, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରର ଗ୍ରାହକଙ୍କ ପସନ୍ଦ ପାଲଟିଛି। ଏହାର ଟେଷ୍ଟ ଭଲ ଅଛି, ଏ ଦୁଇ ପ୍ରକାର କୋରା ଖଇ ଦୁଇ ପ୍ରକାର ଅଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଉ ଗୋଟେ ଭଲ ଟିକେ, ଆଉ ଏଇଟାକୁ ଆମେ ବାହାରକୁ ବି ବିଭିନ୍ନ ସମୟରେ ପଠେଇଛୁ, ସବୁ ଦିଲ୍ଲୀ ଫିଲି ଯେଉଁମାନେ ଆସନ୍ତି ଆମର ଏଗ୍ରିକଲଚର୍ କଲେଜକୁ ସେମାନେ ସବୁ ନେଇକି ଯାଆନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି। ନେଲାବେଳେ 100 ଟଙ୍କା 110 ଟଙ୍କା ଥିଲା, ଏବେ ତ ବହୁତ ବଢ଼ିଗଲାଣି, ତ 40 ବର୍ଷ ତଳର କଥା, ତେଣୁ ଏବେ 220 ଟଙ୍କା ଲେଖା ଯାଏ ନେଉ। ଆମେ ଏଠୁ 30 ବର୍ଷ ହେଲାଣି, ଏବେ ତ ଦିଲ୍ଲୀରେ ଆମେ ରହୁଛୁ, ଦିଲ୍ଲୀରୁ ଆସିଲେ ବି ଏଇଠୁ ନେଉ, ଏଇଟା ମାନେ ଏଇଭଳିଆ ବୟା ଅଖଡ଼ା କେଉଁଠି ମିଳେନି, ଆଉ ସୋ ଯେ ଲେଖିଛନ୍ତି ୱାର୍ଲଡ଼ ଫେମସ୍, ସତ୍ମୁଚର ଏଇଟା ୱାର୍ଲଡ଼ ଫେମସ୍, ବହୁତ ବଢ଼ିଆ। ଏମିତି ନେଇକି ଆମେ ଗଲେ ସେଠି ହଁ ଯେଉଁଠି ଦିଲ୍ଲୀରେ ଦେଲେ ସେମାନେ ବି ଲାଇକ୍ କରନ୍ତି। ଆମେ ଜେଜେ ନେଉଥିଲେ, ବାପା ନେଉଥିଲେ, ତା'ପରେ ମୁଁ ବର୍ତ୍ତମାନ ନେଉଛି, ଆମେ 3 ପିଢ଼ି ହେଲା ଏଠୁ ନେଉଛୁ, ବହୁତ ଟେଷ୍ଟ। ଏହା ଟେଷ୍ଟ ତ କେଉଁଠି ମିଳିବନି, ଓଡ଼ିଶାରେ କେଉଁଠି ମିଳିବନି। ବଲାଙ୍ଗୀର ପ୍ରପର୍ ଟିଟିଲାଗଡ଼ରୁ, ଟିଟିଲାଗଡ଼ରୁ ଆମେ ଏଇଟା ଏତେ ଫେମସ୍ ଯେ ଆମ ସେପଟେ ବହୁତ ଖୋଜନ୍ତି ଏଇଟା, କିନ୍ତୁ ମିଳେନି ଆମକୁ। ବହୁତ ଟେଷ୍ଟ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ମୋ ଝିଅ ବି ଆସିଛି ଏଇଟା, ତାକୁ ତା'ର ଫେଭରେଟ୍ ପୁରା ବଢ଼ିଆ ଲାଗେ। ରେଟ୍ ଏଇଠି 220 ଟଙ୍କା ନେଉଛନ୍ତି, 220 ବି ଆମ ସେପଟେ 500 ଟଙ୍କା ଦେଲେ ବି ଏଇ ଜିନିଷ ମିଳିବନି। ଦର୍ଶକ ବନ୍ଧୁ, ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦିଲ୍ଲୀଠୁ ନେଇ ଭୁବନେଶ୍ୱର ସବୁଠି ରହିଛି ଏଇ ବୟା କୋରାଖଇର ଚାହିଦା, ତ ଆପଣ ବି ଥରେ ଏଠିକି ଆସନ୍ତୁ ଏବଂ ବୟା କୋରାଖଇର ପୁରା ଭରପୁର ମଜା ଉଠନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।